ଆସିଲେ ଏଇଟା ମାନୁଛି। ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଜିର ବ୍ଲଗ୍ରେ ଆମେ ଯାଉଛୁ ଗନାସିକା, ଯେଉଁଠାରେ କି ଭୀମକୁଣ୍ଡକୁ ଆସିଥିବା ନଦୀଟା ବାହାରିଛି, ଯେଉଁଟାକୁ ଓଡ଼ିଶାରେ କହନ୍ତି ସେକେଣ୍ଡ ବୃହତ୍ତମ ନଦୀ ଭୀମକୁଣ୍ଡ ବୈତରଣୀ ନଦୀଟା। ଏଇ ବୈତରଣୀ ନଦୀଟାକୁ ବର୍ତ୍ତମାନ ଏ ପଛପଟେ ଅଛି, ସେ ବ୍ରିଜ୍ ଦେଇକି ଯିବୁ। ବର୍ତ୍ତମାନ ଅଛୁ ବାପୁନ ସହିତ ଛିଡ଼ା ହେଇଛୁ ଆଉ କାମଦେବ ଭାଇମାନଙ୍କୁ ଅପେକ୍ଷା କରୁଛୁ। ଏଇଟା ହେଉଛି ରାବଣଦର ଘାଟ। ଏଇଟା ବୋଧେ ତାଙ୍କର ମନ୍ଦିର, ଏଇଟା ମନ୍ଦିରଟା ତ। ଏଇଠି ତାଙ୍କର ଯେତେବେଳେ ଜାନୁଆରୀ 26 କି କେବେ ହୁଏ, ହଁ ଜାନୁଆରୀ 21ରେ ଦାମୋଦର ମେଳା ପଡ଼େ। ଏଠି ଆସିକି ଅସ୍ଥି ବିସର୍ଜନ କରନ୍ତି। ଆଉ ଏଠି ବଡ଼ ଭାବରେ ବହୁତ ଭିଡ଼ ବି ହୁଏ ଏଇ ମେଳାରେ। ଆଉ ଏଠୁ ତଳଘାଟଟା ଜଷ୍ଟ ଅଛି ଭୀମକୁଣ୍ଡଟା। ଏଇ ଯିବା ବାଟରେ ଦେଖେଇଦେବା, ଏଠିକାର ସେ ବ୍ରିଜ୍ରୁ ପୁରା ଭୀମକୁଣ୍ଡର ଭ୍ୟୁ ଦେଖାଯାଏ। ଆଉ ଏପଟେ ଅଛି ଆଉ ଜଙ୍ଗଲଟା, ଆଉ ଏଠି ତାଙ୍କ ମନ୍ଦିର, ଆଉ ଏପଟେ ପିକନିକ୍ ସ୍ପଟ୍ଟା, ଯାଇକି ବସି ଖାଇକି ଆସିକି ଭୋଜି କରିହେବ। ବର୍ତ୍ତମାନ ଯାଉଛୁ ଆମେ ସେ ତଳକୁ, ଯେଉଁଠିକି ତାଙ୍କର ଅସ୍ଥି ବିସର୍ଜନ ହୁଏ ନଦୀଟା ପାଖକୁ। ଏଇଠୁ ଆଉ ଦୁଇଟା ଷ୍ଟେପ୍ ଖଣ୍ଡେ ଓହ୍ଲେଇ ଗଲେ ପହଞ୍ଚିଯିବା। ଏଠିକାର ଭ୍ୟୁ ପ୍ରଥମ ଦେଖିବା, ତାପରେ ଯିବା ଆମେ ଗନାସିକା, ଯେଉଁଠିକି ଏଇ ବୈତରଣୀ ନଦୀଟା ବାହାରିଛି। ଆମେ ପହଞ୍ଚିଗଲୁ, ପ୍ରାୟତଃ ଘାଟ ପାଖାପାଖି ପହଞ୍ଚିଗଲୁନି, ଯେଉଁଠିକି ବୁଡ଼ ଦିଆଯାଏ। ଏଠିକା ସିନ୍ ତ ବହୁତ ସୁନ୍ଦର ଦେଖାହେଉଛି। ସେପଟେ ରହିଲା ଭୀମକୁଣ୍ଡର କେଉଁଝର ସାଇଡ଼୍ଟା। ଜଷ୍ଟ ନଦୀଟା ଏପଟେ ରହୁଛି ମୟୂରଭଞ୍ଜ, ଆଉ ସେପଟେ ରହୁଛି କେଉଁଝର। ଏପଟେ ରହୁଛି ଏମିତି ଅଛି ବ୍ରିଜ୍ଟା, ତା ତଳେ ତଳେ ଆସି ନଦୀଟା, ତଳେ ନୁହଁ, ନଦୀ ଉପରେ ବ୍ରିଜ୍ଟା ଯାଇଛି। ତ ଏପଟେ ସିନ୍ ଅଛି ଏଇଭଳିଆ, ଏଠି ଆସିକି ଗାଧିକି ବୁଡ଼ ଦିଅନ୍ତି। ଏପରିକା ସିନ୍ ଅଛି। ଆପଣ ଯାଇକି ସେ ଏଠି ଗୋଡ଼ ଧୋଇ ଧୁଆ ହେଉଛି। ଗାଧେଇବୁ କି? ଭଲ ହେଇଛି, ଗାଧେଇଦେ ଟିକେ। ଗାମୁଛା ଫାମୁଛା ସବୁ ଅଛି, ଗାଧୋଇବା ପାଇଁ ଭଲ ହେଇଛି। କିନ୍ତୁ ଖରାଦିନେ ଏଠି ଆସି ଗାଧୋଇବା ପାଇଁ ମସ୍ତ ଲାଗେ। କେବେ ଆସନ୍ତୁ ଏଠି ଭୋଜି ଭୋଜା କରିକି ଗାଧେଇକି ଯାଆନ୍ତୁ। ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ଆଉ ପାଣି ବି ପୁରା ଥଣ୍ଡା ପାଣି। ଗଙ୍ଗା, ଯେଉଁଠାରୁ ବୈତରଣୀ ନଦୀ ଆରମ୍ଭ ହୋଇଛି। ବର୍ତ୍ତମାନ ଉପରକୁ ଯିବା, ଯେଉଁଠାରୁ ପାଣି ପଡ଼ୁଛି, ପାଣି ଗୁଡ଼ା ବାହାରିଛି। ସେ ପାଖକୁ ଗଲେ ପୁରା ସିନ୍ ଜଣାପଡ଼ିବ। ସେ ସିଡ଼ିଟା ଯାଇଛି, ସେପଟେ ଅଛି ସିଡ଼ିଟା, ସିଧା ଗୁପ୍ତ ଗଙ୍ଗାକୁ ଯାଇଛି। ସେପଟେ ଦେଇ ଏବେ ଉପରକୁ ଯିବା। ଏଇଟା ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ଉତ୍ପତ୍ତି ସ୍ଥଳ, ଯେଉଁଟାକୁ ଗୁପ୍ତ ଗଙ୍ଗା ନାମରେ ପରିଚିତ। ଏବେ ସେ ଉପରକୁ ଯିବା, ଯେଉଁଠିକି ପାଣିଟା ତ ଖସୁଛି। ଥଣ୍ଡା ଲାଗୁଛି। ଆମେ ଆସିଥିଲୁ 4 ଜଣ, କିନ୍ତୁ ଏବେ ଏଇଠିକୁ 2 ଜଣ ହିଁ ଆସିଛୁ ବୁଲିବା ପାଇଁ। ତ ସେଇଠିକି ଯିବା, ସେଠିକାର ସିନ୍ ଦେଖିବା କେଉଁ ଭଳିଆ ଅଛି। ଉଠା ତାକୁ ଫଟୋ ଗୋଟେ ଉଠା। ବର୍ତ୍ତମାନ ଆମେ ଯାଇକି ଗୁପ୍ତ ଗଙ୍ଗାରେ ଦର୍ଶନ କରି ଆସିଲୁ। ସେଠି ଷଣ୍ଢଙ୍କର ଗୋଟେ ନାକରୁ ପାଣି ବାହାରୁଛି, ଗୋଟେ ନାକର ବାଲି ବାହାରୁଛି। ବାଲି ମାନେ ହେଉଛି ପାଣି ସହିତ ବାଲି ବାହାରୁଥିଲା, କିନ୍ତୁ ଏବେ ଦୁଇଟା ସାରା ନାକରେ ପାଣି ବାହାରିଛି। ଯେଉଁଠିକି ବୈତରଣୀ ନଦୀଟା ବାହାରିଛି, ସେ ଭିତରେ ତ ଫଟୋ ଉଠାଇବା ପାଇଁ ମନା କରିଦେଲେ।
ରିଲ୍ ପୋଷ୍ଟର ବି ମାରିଛି, ତେଣୁକରି ସେଠି କିଛି ଭିତରେ ଫଟୋ ଉଠାଇଲୁନି, ଯାଇକି ଦର୍ଶନ କଲୁ। ଆଉ ଗୁପ୍ତଗଙ୍ଗାରୁ କିଛି ପାଣି ମଧ୍ୟ ନେଇ ଘରକୁ ଯାଉଛୁ। ତ ଆଜି ଏଠି ଭିକେ ପାଣ୍ଡିଆନଙ୍କର ପ୍ରୋଗ୍ରାମ୍ ଥିଲା, ଯେ ଏଠି ଯାହା ସମସ୍ୟା ଅଛି ସେମାନଙ୍କର ସମାଧାନ କରିବା ପାଇଁ, ଯେମିତିକି କରେଣ୍ଟ ବ୍ୟବସ୍ଥା ତ ନାହିଁ, କରେଣ୍ଟ ବ୍ୟବସ୍ଥା କରିଦେବେ। ଆଉ ଯେଉଁମାନେ ଏଠି ପୂଜାରୀମାନେ ପୂଜା କରୁଛନ୍ତି ସେମାନଙ୍କର କିଛି ପାଉଣା ପାଇବା ପାଇଁ ମଧ୍ୟ କିଛି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା କେତେ ଜଲ୍ଦି ଏଠିକାର ପ୍ରତିଶ୍ରୁତି ସେମାନଙ୍କ ପୂରଣ ହେଉଛନ୍ତି। ଆଉ ଏଇ ଜାଗାଟା ଉନ୍ନତି ହେଉଛି। ବର୍ତ୍ତମାନ ତ ଏମିତି ଅଛି। ଆଉ କିଛି ବର୍ଷ ପୂର୍ବେ ଯେତେବେଳେ ମୁଁ ଆସିଥିଲି, ଏଇଠିକାର ତ ପାହୁଚ କିଛି ନଥିଲା, ସମସ୍ତେ ଓପନ୍ଲି ଯାଇ ଦର୍ଶନ କରି ଆସିଥିଲେ। ଏବେ ମନ୍ଦିର ହେଇକି ସମସ୍ତେ ଯାଇକି ସେଠିକୁ ଯାଇକି ପୂଜା କରୁଛନ୍ତି। ଆଉ ସେଠି ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଅଛି, ଯାଇକି ଦେଖୁଛନ୍ତି। ତ ଥିଲା ଏଇଠିକାର ଏଇଭଳିଆ ସିନ୍। ଆସିବାର ମଜା ବା ଖୁସି ବହୁତ ଆନନ୍ଦ ଲାଗିଲା। ଏଠିଙ୍କ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ତ ଆପଣ ମଧ୍ୟ ଥରେ ନିହାତି ଏଇ ଜାଗାକୁ ଆସନ୍ତୁ, ବହୁତ ସୁନ୍ଦର ଜାଗା, ପାହାଡ଼ରେ ଅଛି, କେଉଁଝରରୁ ପାଖ ହେବ। ଥରେ ଆସିକି ନିହାତି ଏଇଠି ଜାଗା ଦର୍ଶନ କରି ଯାଆନ୍ତୁ। ଯେଉଁ କାରଣ ହେଲା, ଆମର ଓଡ଼ିଶାରେ ଯେଉଁ ଅଛି ଦ୍ୱିତୀୟ ବୃହତ୍ତମ ନଦୀ ବୈତରଣୀ ନଦୀ, ତ ଉତ୍ପତ୍ତି ସ୍ଥଳଟା ନିହାତି ଆସିବା ଜରୁରୀ, ଏଠି ଦେଖିକି ଯିବା। କାରଣ ଆମେ ଓଡ଼ିଶାର ଇତିହାସ ସହିତ ମଧ୍ୟ ପରିଚିତ ହେବା। ତେଣୁକରି ଆସିକି ଥରେ ନିହାତି ବୁଲିକି ଯାଆନ୍ତୁ। କେମିତି ଲାଗିଲା ଜାଗାଟା? ବହୁତ ଭଲ। ପୁରା -16 ଡିଗ୍ରୀ ଟେମ୍ପରେଚର୍ ରହୁଛି। -60 ବରଫ କାଇଁ ତାହେଲେ? ବରଫ ନହେଲେ ବି ପୁରା ଜାଗା ପୁରା କୁଲ୍ ଥଣ୍ଡା ଲାଗୁଛି। ଅଛି, ପୁରା କୁଲ୍। ଏପଟେ ଅଟୋମେଟିକ୍ ପାଣି ମଧ୍ୟ ପଡ଼ୁଛି, ବିନା ମୋଟରରେ ସବୁ ପାଣି ବାହାରୁଛି, ପାଇପ୍ ମାଧ୍ୟମରେ ତଳକୁ ଯାଉଛି। ତ କି ଜାଣିଲୁ ପାତଳଗଙ୍ଗା ବିଷୟରେ ଟିକେ କହ। ଆଉ ତ ଶୁଣିଥିଲୁ, କେବେ ଦେଖିନଥିଲୁ, ଆଜି ଦେଖିଲୁ, ବହୁତ ଭଲ ଲାଗିଲା। ଆଉ କ'ଣ କହିଲେ ଭିତରେ? ସେ ଷଣ୍ଢଟାର ଦୁଇଟା ତାର ନାକରୁ ଫୋଡ଼ାରୁ ପାଣି ବାହାରୁଛି। ଆଉ ତା ବଡ଼ିଟା ଅଲଗା କେଉଁଠି ଗୋଟେ କି ଜାଗା କହିଲେ ସେଇଟା? କେଉଁ ଜାଗା ନାଁଟା ତ ମୁଁ ବି ଜାଣିନି। କିଏ ଯଦି ଜାଣିଛନ୍ତି ଆମକୁ କମେଣ୍ଟ କରି ଜଣାଇବେ। ତା ଷଣ୍ଢର ତାଙ୍କ ପଛ ସେଇଟା କେଉଁଠି ଅଛି? ଏଠି ତ ଖାଲି ମୁଣ୍ଡଟା ହିଁ ଅଛି। ତ ଏବେ ଆମେ ଏଇଠୁ ବାହାରିବୁ, ଏଠୁ ବାହାରିକି ଯିବୁ ଆଉ ଥରେ କାଳିମାଟି। ସେଠି ଅଛନ୍ତି ସମସ୍ତେ, ସେମାନଙ୍କ ସହିତ ମିଶିକି ଆଉ ଥରେ ପୁଣି ଗାଁକୁ ଯିବୁ। ତ ଏଇଠୁ ଏବେ ଜଷ୍ଟ ବାହାରୁଛୁ। ଥିଲା ଆମର ଗନାସିକା ଆସିବାର ସଫର। ତ ଏଇଠି ବି ଅଛି ତଳେ ଶିବ ମନ୍ଦିରଟା, ଆମେ ଯାଇଛୁ, ତେଣୁକରି ଆଜି ଯିବୁନି। ତ ଆମର ଆଜି ଲକ୍ଷ୍ୟ ଥିଲା ଯେ ଗୁପ୍ତଗଙ୍ଗା ଦେଖେଇବାର ଥିଲା ଗନାସିକାର। ଏବେ ଆମେ ଯିବୁ ଭାବୁଛୁ ତୃପ୍ତି ସଫାରି ଯିବୁ, ଯେଉଁଠିକି ପାର୍କଟା ଅଛି, ସେଠିକାର ସିନ୍ ଦେଖିବା। ସେଠିକାର ସିନ୍ କେଉଁ ଭଳିଆ ଅଛି, ସେଠିକି ଗଲେ ହିଁ ଜଣାପଡ଼ିବ। ଏବେ ତାହେଲେ ଏଇଠୁ ଆମେ ବାହାରୁଛୁ। ଲାଇଟ୍ ଜଳିବ। କାହିଁ ଲାଇଟ୍ କାହିଁ ଟିକେ ଟିକେ ଜଳୁଛି। ଏଇଟା ଆମର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, ଏଇଟା କୋରାପୁଟ ନୁହଁ, କେଉଁଝର ସିନ୍ ଟିକେ ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଆମକୁ ନିହାତି କମେଣ୍ଟ କରିକି ଜଣାଇବେ। ଏପଟେ ସବୁ ଯେଉଁ ଝରଣା ପାଣି ଆସେ ସବୁ ଏ ଭିତରକୁ ଆସିଛି। ଏଇଠି ଭିତରେ ଗାଧୋଇବା ପାଇଁ ପୋଖରୀ ମଧ୍ୟ ଅଛି। ଏଇଠି ଆଜି ସେ 5T ସଚିବ ଆମ ଆସିଥିଲେ, ଭିକେ ପାଣ୍ଡିଆନ, ଯିଏ ତାଙ୍କର ଏଠି ଆଗରେ ହେଇଥିଲା ତାଙ୍କ ମିଟିଂ ପ୍ରୋଗ୍ରାମ୍, ଏଠି ତାଙ୍କ ଖାଇବା ପ୍ରୋଗ୍ରାମ୍ ହେଇଥିଲା। ତାହେଲେ ଏଠିକାର ଭିତରେ ସିନ୍ ତ ଏଠି ମୋବାଇଲ୍ ନେବା ପାଇଁ ଏଲାଉ ନାହିଁ କହୁଛନ୍ତି, ଦେଖିବା କ'ଣ ହେଉଛି। ବଢ଼ିଆ ଅଛି। ଆଉ ସେପଟ ସାଇଡ଼୍ଟା କେଜାଣି କେମିତିକା ଅଛି, ଦେଖିଲେ ଜଣାପଡ଼ିବ। ଅଛି ଆମର
ଗାଧୋଇ ଯିବା ପାଇଁ ରାସ୍ତା। ଏଠି ଯେଉଁଠି ଗାଧୋଇ ଯାଆନ୍ତି ତଳେ କୁଣ୍ଡ ଗୁଡ଼ା ବି ଅଛି। ଏଇଠି ଅଛି କୁଣ୍ଡ ଗୁଡ଼ା, ଏଠି ଗାଧାନ୍ତି। ଏଠି ଗାଧୋଇବୁ ବୋଲେ ଦେଖ, ଏଇଠି ଅଛି କୁଣ୍ଡ ଗୁଡ଼ା। ସେ ଯେଉଁଠୁ ବାହାରୁଛି ପାଣି ସେଇଠୁ ଏଇଠୁକୁ ଆସୁଛି। ଏଠି ଗାଧୋଇବା ପାଇଁ ପାଣି ଆସିଛି ସେ ବୋଇତରଣୀରୁ। ଏଇଠୁ ଆସି ଏଠି ଗାଧୋଉଛନ୍ତି। କେତେଟା କ'ଣ ଅଛି 1 2 3ଟା। ଆଉ ସେପଟ ସାଇଡ଼୍ ଯେଉଁ ମନ୍ଦିରଟା ରହିଲା ଗାଧୋଉଛନ୍ତି 2 ଜଣ। ପିଲା ଜଣେ ଛିଡ଼ା ହେଇକି ଜଣେ ଟିକେ ପହଁରୁଛି। ଆମେ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶ ଶିବ ମନ୍ଦିରକୁ, ଯେଉଁଟାକି ଗନାଶିକାରେ ହିଁ ଅଛି। ଏଠୁ ଏବେ ବୁଲିକି ଏପ୍ରକାର ସିନ୍ କେମିତି ଏଠୁ ଏବେ ବାହାରିବା। ତ ଏବେ ନେକ୍ସଟ ପ୍ରୋଗ୍ରାମ ଏବେ ଆମେ ପହଞ୍ଚିଯାଇଛୁ ତୃପ୍ତି ସଫାରି। ପଛପଟେ ହେଉଛି ଗେଟ୍ଟା, ଏଣ୍ଟ୍ରି ଗେଟ୍। ତ ଏଇଠିକୁ ଆସିବା ପାଇଁ ଆମକୁ ବୋଧେ ପ୍ରାୟତଃ ଅଧା ଘଣ୍ଟା ସମୟ ଲାଗିଗଲା। ଏବେ ଏଠିକାର ବୁଲାବୁଲି କରିବା, ଏଠିକାର ସିନ୍ ଦେଖିବା, ତାପରେ ଯିବାକୁ ଆଉ ଥରେ କୋଡ଼ିଏଟି।